ଦର୍ଶକ ବନ୍ଧୁ, ମୁଁ ଲକି ଆପଣମାନଙ୍କୁ ସ୍ୱାଗତ କରୁଛି। ବିଆର୍ ମୁଭିଜ୍ ପ୍ରସ୍ତୁତ ଓଡ଼ିଶାର ପ୍ରାଚୀନ ପରମ୍ପରାର ଏହି ଓଡ଼ିଆ ପାଲା ଆମର ଏହି ଝରକା କାର୍ଯ୍ୟକ୍ରମ। ବାବୁରେ କୁଲ ଭଦ୍ର ନାହିଁ ଘରଦାର ନାହିଁ ବାୟା ଗଲା ଭୂତ ପ୍ରେତ ଆଉ କ୍ଷେତ୍ର ସଙ୍ଗତେ ଦକ୍ଷ ପ୍ରଜାପତି ଗର୍ଜି ଉଠିଲେ କହିଲେ ଛି ଏଇ ଚାରି ଦିନ ହାତରୁ କିଣିକି ଖାଇବୁ ମୋ ଅନୁଷ୍ଠାନ ଟଙ୍କା ଧରେଇ ଦେଇଛି ଗୋସି ସାରେ ଜଳଖିଆ ଖର୍ଚ୍ଚ ତମର ପାନ ଚାହା ଖର୍ଚ୍ଚ ତମର ହଉ ଉପସଭାପତି ବାବୁ ତ ଥିଲେ ଆମ ଗୌର ସାର ତ ଆମ ବାପା ଅଛନ୍ତି ଅଭାବ ଏଠି ହବନି ବୋଲି ମୁଁ ଭାବୁଛି ଉପର ମହଲରୁ ଅଭାବ ହେଲେ ତଳ ମହଲ ପେଣ୍ଡାଲ ସବୁ ପଡ଼ିଆ ହେଇକିନି ଚାଲିବ ଚାରି ଦିନ ଯାଏ କାହିଁକି ନା ପେଟକୁ ଖାଇବାକୁ ଦେବୁ ପିଠିକି ବାଡ଼େଇବୁ ଆମେ ଆଜି ଜଳଖିଆ ଆଣୁ ଆଣୁ ହିସାବ କଲୁ ପିଲେରେ ହବ ନାହିଁ ତମେ ଯେତିକି ନେଖେ ଦେଉଛ ହବ ନାହିଁ ଆଉ 100 ନେଖେ ବଢ଼େଇବ ନହେଲେ ହଉନି ଆଉ ଉପରଓଳି ତ ଇଏ ନିଜେ ଜଳଖିଆ ଖାଇବାକୁ 130 ଟଙ୍କାର ବରା ଖାଇଦେଲି ଆଉ ରହିଲା 70 ଇଏ ତ 6 କପେ କପେ ତ ଚା ପିଇଦେଲେ ଯିବ ସକାଳେ 30 ଦ୍ୱିପରେ 30 ଚାରି ଦିଏ ଆଉ କଣ ହୋତା ତା ବିଲ ବିକିକି ଆକୁ ପାନ ସିଗରେଟ ଦେବ ଆଉ ଟିକିଏ ନାକୁ ବଢେଇଲେ ହେଇଯିବ ମୁଁ ଜାଣିଛି ମିଳିବ ମିଳିବ ଗର୍ଜି ଉଠିଲା ଦକ୍ଷ ପ୍ରଜାପତି ଗଲା ଭୁଲ ହେଇଗଲା ଗୋଟେ ଅକୁଳିନ ସାଙ୍ଗରେ ଝିଅ ଦେଲି ବ୍ରହ୍ମା ଯେତେବେଳେ କ୍ରୋଧ କଲେ ଅନ୍ତରାଳେ ପରା ବ୍ରହ୍ମ ଆଙ୍ଗୁଳିରେ ଶିବ ମାଇଲେ ଯାଉଡା ପଞ୍ଚବଲମ୍ବର ବ୍ରହ୍ମା ମୁଣ୍ଡ ହେଲା ଛିଣ୍ଡା ପାଞ୍ଚଟା ମୁଣ୍ଡରୁ ରାଗିଗଲେ ଶିବ ହାତଟା ବୁଲେଇକି ବଜେଇଲେ ପାହାରେ ବ୍ରହ୍ମାର ମୁଣ୍ଡଟା ଛିଣ୍ଡିଲା ତେଣୁ ସତ୍ୟ ଯୁଗରେ ଧରମ ଗୋପାରେ ସତ୍ୟ ପ୍ରଳୟ ହେଇଗଲା ତ୍ରେତୟା ଯୁଗରେ ତ୍ରେତୟା ଯୁଗ ବୁଢ଼ିଛି ଧରମ ପୁଅରେ ସତ୍ୟ ଧରମ ବୋପାରେ ବୁଡ଼ିଲା ତ୍ରେତୟା ଧରମ ପୁଅରେ ବୁଡ଼ିଲା ଦ୍ୱାପର ଧରମ ଭାଇରେ ବୁଡ଼ିଲା କଳି ଯୁଗରେ ତୁ ଯେଉଁଦିନ ଧରମ ଭାରି ଯା କରିବୁ ସେଇଦିନ କଳି ବୁଡ଼ିବ ଦେଖେ ସତ୍ୟରେ ଧରମ ବାପା ହେଲା ବ୍ରହ୍ମା ତ୍ରେତୟାରେ ରାମ ଜୋଟା ଉର ପରା ଧର୍ମ କୁମାର ହୋଇଲା ଦଶରଥ ରାଜା ରାମ ଗୁଣ ଦେଲା ଏଣୁ ଜୋଟାୟୁ ମରିଲା ତେଣୁ ଏ ଧର୍ମ କୁମର ଯେ ଶେଷ ପିଅର କୁଜଳ ସୀତା ଚୋରି ହେଲା ମଲା ବି ସରବାର ବାର ତ୍ରେତୟାରେ ଧରମ ପୁଅରେ ଯାଇଛି ବାପର ଯୁଗରେ ଧରମ ଭାଇ ଧରମ ଭାଇଟା କିଏ ହେଇଛି
ଗାୟକ କେଶରୀ ଉଦନାଥ ରଥ ଶର୍ମା ଧାଡ଼ିଟିଏ ପ୍ରମାଣ କଲେ କଲାରେ ଅନ୍ତିମ ମନ୍ତ୍ରଣା ଦ୍ୱାପର ଯୁଗରେ ଧର୍ମର ଭାଇ ଅନ୍ଧ ରାଜା ସୁବଳ ଶହେ ପୁଅ ଅନ୍ଧାର ଘର ଭିତରେ ଅଛନ୍ତି। ପ୍ରସଙ୍ଗ ଟିକେ ବିପରୀତ ଦିଗକୁ ପଳେଇବ, କେବଳ ଧାରିଟିଏ କହୁଛି। ଶହେଟା ପୁଅ ମରିଯିବେ ଜାଣିକରି ଗାନ୍ଧାର ସେନ ରାଜା, ତା ନା ଗାନ୍ଧାର ସେନ ନୁହେଁ, ଗାନ୍ଧାର ରାଜା ବୋଲି ଗାନ୍ଧାର ସେନ, ତା ନାଁ ହେଉଛି ସୁବଳ। ତେଣୁ ପ୍ରକୃତ ନାଁକୁ ଆମେ ପୁରାଣରେ ପାଲାବାଲା ଆଉ ଖୋଜୁନୁ। ବାଲ୍ମୀକି କହିଲେ ତା ପ୍ରକୃତ ନାଁ ଧରିଲେ ହବ, ସତୀ କହିଲେ ତା ପ୍ରକୃତ ନାଁ ଖୋଜିବାକୁ ପଡ଼ିବ। ଅତଏବ ସଜନ, ଆପଣମାନଙ୍କର ସୁବଳ ରାଜା ଯାଇଲା ଶହେ ପୁଅ ମରିଯିବ, ଏଇଥିକି ବିଚାର କରି ରାଜା ସୁବଳ ପରାୟେ ମୟ ଦାନବକୁ ଧର୍ମକୁ ମାର କରିଲା। ଇନ୍ଦ୍ର କିଳ ମଗେ ତପସ୍ୟା ବେଳରେ ଶକୁନିରେ ପଠାଇଲା। ପାଣ୍ଡବ ମାନେ ଯେତେବେଳେ ଗଲେ ବନବାସ, କୌରବଙ୍କ ଠାରୁ ଯୁଦ୍ଧରେ ବିଜୟ ପାଇଁ ଅର୍ଜୁନ ଯେତେବେଳେ ତପସ୍ୟା କଲା ଇନ୍ଦ୍ରକିଳ ପର୍ବତରେ, ଏତିକି ବେଳେ ଶକୁନି ତା ଭାଇ ମୟ ଦାନବକୁ ପଠେଇଲା, ସିଏ ଶୁକର ବୋଲେ ଘୁଷୁରୀ ହେଇକି ଦୌଡ଼ିଲା, ଯୋଉଟାକୁ ଆମେ ଭାରବୀ କାବ୍ୟ ବୋଲି କହେ, ମୁକ ରାକ୍ଷସ ବଧ। ଦ୍ୱାପର ଯୁଗ ବୁଡ଼େଇଲା ଧରମ ଭାଇ, ଆଉ କଳି ଯୁଗ ତ ବୁଡ଼େଇଛି ଧରମ ବାହାରି ଯାଉ। ତୁ ଯାହାକୁ ଘରେ ଆଣିକି ରଖିଛୁ ଆମ ଛୋଟି, ଆମ ପାକିନା, ଆଚ୍ଛା ଆଚ୍ଛା ରଶ୍ମି, ଆଚ୍ଛା ତୋ ରଶ୍ମିଟି କଣ ତୋ ନିଜ ସ୍ତ୍ରୀ? କଣ ହେଲ ରଶ୍ମିଟି କଣ ତୋ ନିଜର? ନାଇଁ ରଶ୍ମିଟି ତମର, ମୁଁ ଖାଲି ଘରେ ରଖିଛି, ଖାଲି ପୋଷୁଛି ତାକୁ, ତଣ୍ଟା ଚିପିକି ଫୋପାଡ଼ି ଦେବି। ଆପଣ ହେଲେ କହୁଛନ୍ତି? ସେ ପରା ମୋ ବୋହୂ। ହଁ ବୋହୂ ତ, ଆପଣ କେମିତି କହୁଛନ୍ତି ସେ ମୋ ସ୍ତ୍ରୀ ନୁହଁ ବୋଲି? ନା, ଆଉ ସେ କାର? ସେ ତୋ ନିଜର ନୁହଁ ରେ, ସେ ତୋ ଧର୍ମର। ତୋ ନିଜର ଭାରିଯା ନୁହଁ, ସେ ଧର୍ମ ଭାରିଯା, ଧର୍ମ ପତ୍ନୀ। କେମିତି ପ୍ରମାଣ ଦେବାକୁ ଗଲେ ପାଞ୍ଚ ମହାବିଦ୍ୟା ଯାକେ ମୁଁ ଯିବି, ଗୋଟାଏ ଯାବତ ସରିନି, କେବଳ କଥାଟିଏ କହିଦଉଛି, ଆବଶ୍ୟକତା ପଡ଼ିଲେ ଆହୁରି ତିନି ଦିନିଆ ପରେ ଅଛି, ପ୍ରମାଣଟିଏ ଦଉଛି। ମନେକର ଆପଣ ପୁଅର ବାହାଘର କଲେ, ନିମନ୍ତ୍ରଣ କାର୍ଡ଼ ଛାପିଲେ, କ'ଣ ଲେଖିଲେ? ମହାଶୟ, ଚଳିତ ମାସ ଅମକ ପକ୍ଷ ଅମକ ତିଥି ଅମକ ତାରିଖ ଅମକ ବାର ଦିନ ମୋର ଜ୍ୟେଷ୍ଠ ପୁତ୍ର ଅମକର ଅମକ ଗ୍ରାମ ନିବାସୀ ଅମକଙ୍କର କନିଷ୍ଠା କନ୍ୟା ଅମକ ସହିତ ଶୁଭ ପରିଣୟ ଅନୁଷ୍ଠିତ ହେବ। ଏଣୁ ସବିନୟ ଅନୁରୋଧ,
ଆପଣ ମୋର ଅମକ ପୁରସ୍ତ ବାସଭବନରେ ପଦାର୍ପଣ କରି ନବ ଦମ୍ପତିକି ଶୁଭ ଆଶୀର୍ବାଦ ଦେବା ହେବେ ଇତି ଆପଣଙ୍କ ଅପେକ୍ଷାରେ। ଶ୍ରୀଯୁକ୍ତ ହେମନ୍ତ କୁମାର ନାଥ, ଧର୍ମପତ୍ନୀ ରଶ୍ମିତା ନାଥ, ଆଉ ବ୍ରାକେଟରେ ବାବୁଲୁ ଚୁଗୁଲୁ ସୁଗୁଲୁ ପିଗୁଲୁ ନୁଗୁଲୁ ଯେତେ ଦେବେ। ଆଚ୍ଛା କ'ଣ ଲେଖାଯାଉଛି ବାପା, ଧର୍ମପତ୍ନୀ ଲେଖାଯାଉଛି ନା ନିଜ ପତ୍ନୀ ଲେଖାଯାଉଛି? ଆଚ୍ଛା ମନ୍ଦିରରେ ଯେଉଁ ମାର୍ବଲ ଖଣ୍ଡିଏ ଖଣ୍ଡିଏ ପଡ଼ୁଛି, ଚରଣେ ଶରଣ ଚରଣ ଆଶ୍ରିତ, ନାମ ଗୋବିନ୍ଦ ସେନାପତି, ବାପା ବାଉରୀ ସେନାପତି, ଧର୍ମପତ୍ନୀ ସୁକାନ୍ତି ସେନାପତି, ପୁଅ ଝିଅ ଅମକ ସମକ, ଗ୍ରାମ ଅମକ, ମନ୍ଦିରରେ ଆମେ ଚଢ଼ିକି ଯାଉଛେ, କ'ଣ ଲେଖାଯାଉଛି, ନିଜ ପତ୍ନୀ ନା ଧର୍ମପତ୍ନୀ? କାହିଁକି ଧର୍ମପତ୍ନୀ ଲେଖୁଛୁ, ନିଜ ପତ୍ନୀ ନ ଲେଖିକି? ତାର କାରଣ ମନେ ରଖି ତା କହିଦେଇକି ପଦୁଟିଏ ଯାଉଛି, ତୋ ସ୍ତ୍ରୀର ପ୍ରକୃତ ସ୍ୱାମୀ କ'ଣ ତୁ? ତୁ ନୁହ, ତୋ ପ୍ରକୃତ ବୋଲନ୍ତେ ତୋ ଭାର୍ଯ୍ୟାର ପ୍ରକୃତ ସ୍ୱାମୀ ହେଉଛି ତା ବାପାରେ। ଅମୂଲ୍ୟ କୁଆଡ଼େ ଯାଉଛୁ, ଏଠିକି କ'ଣ ପାଇଁ ଯାଉଛୁ? କ'ଣ ତା ମା ପଚାରିବି ମୋତେ ବୁଢ଼ି କେମିତି ସେକେଣ୍ଡ ହ୍ୟାଣ୍ଡ ଗାଡ଼ି ହରେଇଛି? ଆରେ ଗାଡ଼ିର ଲାଇସେନ୍ସ ତ ନଥିବ ଆଜିକି, ବୁଢ଼ି ତ ହେଲମେଟ ଦେଇନି, ମୋତେ ସେକେଣ୍ଡ ହ୍ୟାଣ୍ଡ ଗାଡ଼ି ହରେଇଛି, ତା ଧୂଆଁ ପ୍ରଦୂଷଣ ତ ନଥିବ ଆଉ ଆଜ୍ଞା, ବର୍ତ୍ତମାନ ତ ଗାଡ଼ି ଧରା ହେଇଯିବ ଆଜ୍ଞା, ସେ ଗାଡ଼ିକୁ ଆଉ ରଖିବା ନାହିଁ, ସାଙ୍ଗେ ସାଙ୍ଗେ ଡ୍ରାଇଭର କରିବି, ଡ୍ରାଇଭର କରିବୁ ନା ହେଲ୍ପର କରିବୁ? ଚଗଲା ବି ସେଇ ସୁର ସେଇଆ, ଆମ ଗାଣ୍ଡୁ ସେଇଆ, ସମସ୍ତେ ସବୁ ସେକେଣ୍ଡ ହ୍ୟାଣ୍ଡ, ସମସ୍ତେ ନମସ୍କାର ଆଜ୍ଞା, ଆମେ ସବୁ ସେକେଣ୍ଡ ହ୍ୟାଣ୍ଡ ପାର୍ଟି ଆଜ୍ଞା, ଆପଣ ଏମିତିଆ ଗାୟକ ଆଉ ପାଇବେନି ଆଜ୍ଞା, ଗାୟକ ଯୁବ ସମ୍ରାଟ ନୃସିଂହଚରଣ ହୋତା, ଗାୟକ ରାଣ୍ଡୁଆ ଗାୟକ ଆଜ୍ଞା, ସାର୍ ଆମେ ଏମିତିଆ ସେକେଣ୍ଡ ହ୍ୟାଣ୍ଡ ଗାୟକ ଆପଣ ପାଇଛୁ, ଆମ ଦଳୁଟି ଆଜ୍ଞା ସେଇଆ ଆଉ ଚୁପିନି ବର୍ଷ ପାଟି କରନା, ସାର୍ ଟିଭି ବାଲାଙ୍କୁ ଗୋଟେ ନେଟ୍ରେ ଛାଡ଼ନ୍ତୁ, ଆମ ଲୋକ କାଇଁ ବାଟି କୁଚୁ ବର୍ଷ। ଅତଏବ ସଜ୍ଜନ ବର୍ଗେ କଥାଟା ଶଙ୍କର ଭଗବାନ ଉତ୍ତର ଦେଲେ, କହିଲେ ମୋତେ ଯେତେବେଳେ ପଚରାଗଲା ଏ କଥା, ଦକ୍ଷ ପ୍ରଜାପତି ଏତିକି ଗାଳି ଦେଇଛି, ସେଇ ଗାଳିକୁ ଆଜି ପର୍ଯ୍ୟନ୍ତ ମୁଁ ହଜମ କରିନି, ସତୀ କେବଳ ସେତିକିରେ କଥା ସରିନି, କଲା ଦେବତାଙ୍କର ଯେ ସୁଧମା ସଭାରେ ହେଲା ଯୋଗ୍ୟ ବିଚାର, ବିଚାର ଅନୁଶୀଳନ ଯୋଗ୍ୟ ପ୍ରତିବାର, କଲା ଦ୍ୱିତୀୟରେ ତୋ ବାପା ମୋତେ ପୁଣି ଅପମାନ ଦେଲା, କୋଉଠି ଦେବତାଙ୍କର ସୁଧମା ସଭା ବସିଥାଏ, ସଭାରେ ମୋତେ ବିଚାରପତି କରାଯାଇଛି ବୋଲେ ମୁଁ ସଭାପତି, ସଭାପତି ଆସନରେ ବସିଛି, ତୁମର ବାପା ଦକ୍ଷ ପ୍ରଜାପତି, ଯେତେବେଳେ ସୁଧର୍ମା ସଭାକୁ ଆସିଲେ ବସି ଯାଇଥିବା ଦେବତା ମାନେ ବୃଦ୍ଧ ବୟସ ନ୍ୟାୟରେ ସମସ୍ତେ ଉଠି ତୋ ବାପାକୁ ନମସ୍କାର କଲେ, ହେଲେ ମୁଁ ନମସ୍କାର କରିପାରିଲିନି, କାରଣ ନା ସଭାରେ ସଭାପତିତ୍ୱ କରୁଥିବା ସଭାପତିଙ୍କର ନମସ୍କାର କରିବାର ଅଧିକାର ପାଞ୍ଚ ଜଣ ବାଦେ ଛଅ ଜଣ ନାହିଁ, ଜଣେ ସଭାପତି ସଭାରେ ବସିଥିବ ଏଇ ପାଞ୍ଚ ଜଣଙ୍କୁ ଦେଖିଲେ ସେ ପ୍ରଣାମ କରିପାରିବ, ପାଞ୍ଚ ବାଦେ ଛଅ ନୁହଁ, କୋଉ ପାଞ୍ଚ ଜଣଙ୍କୁ ମୁଣ୍ଡିଆ ମାରିବ? କବିବନ୍ଦୁଳ କୃଷ୍ଣ ପ୍ରସାଦ ବସୁ କଲାରେ ପିତା ମାତା ଗୁରୁ ଆଉ ସଭାରେ ବସିଛ, ସଭାପତି ହେଇଛ, ବାପା ଆସିକି ପହଞ୍ଚିଲେ
ପ୍ରଣାମ କରିହେବ ଆଜ୍ଞା, ଗର୍ଭଧାରିଣୀ ଜନ୍ମଦାତ୍ରୀ ମା ମୁଣ୍ଡିଆ ମାରି ହେବ, ପିତାମାତା ଗୁରୁ ବିଦ୍ୟାଦାତା ଗୁରୁ ପଞ୍ଚ ସଭାପତି ଆସନ ଧରିକି ମୁଣ୍ଡିଆ ମାରିଲେ ଭୁଲ ନାହିଁ। ମନେ କର ଯମ ଦେବତା ଆଇଲେ, ଇନ୍ଦ୍ର ଦେବତା ଆଇଲେ, ବୃହସ୍ପତି ଆଇଲେ, ଶନି ଦେବତା ଦେଖା ହେଲେ, ଦେବତା ଦର୍ଶନ ମିଳିଗଲା, ନମସ୍କାର ହବ। ସର୍ବଶେଷରେ ଆଜ୍ଞା ବ୍ରାହ୍ମଣ, ଯଦି ସଭାରେ ବ୍ରାହ୍ମଣ ଦେବତା ପହଞ୍ଚିଛନ୍ତି ତେବେ ବ୍ରାହ୍ମଣକୁ ନମସ୍କାର କରିବା କର୍ତ୍ତବ୍ୟ। କହିଲେ ଶଙ୍କର, ହେ ସତୀ, ତମ ବାପା ମୋ ଲକ୍ଷ୍ୟରେ ପାଞ୍ଚ ଜଣ ଭିତରେ କେହି ନୁହଁ, ଅତଏବ ମୁଁ ତମ ବାପାକୁ ପ୍ରଣାମ କରିନି, ଯେହେତୁ ମୁଁ ସଭାପତି। କ୍ରୋଧରେ ଗର୍ଜି ଉଠିଲେ, ବୁଝିପାରିଲେନି ତୁମ ବାପା ଦକ୍ଷ ପ୍ରଜାପତି, ମୁଣ୍ଡିଆଟା ମାରିଲିନି ବୋଲି। ତମ ବାପା ମୋତେ ଅପମାନ କରି ମାରିବା ପାଇଁ କରିଛି ଶିବ ମାରଣ ଯଜ୍ଞ, ତେଣୁ ଯଜ୍ଞ ହୋଇଛି ଶିଲା ଶିବ ମାରଣ, ବୋଇଲେ ସତୀ ପିତୃପାଳ ପଣ କନ୍ୟା ପିତା ଦିଅ ପିଅର ସମ, ଏଣୁ ଶ୍ୱଶୁର ହୋଇ ପାରେ ପ୍ରଣାମ। ସତୀ ମା ଉତ୍ତର ଦେଲେ, ତମେ ଭୁଲ କରିଦେଲ, ତମେ ତ କହୁଛ ଏ ପାଞ୍ଚ ଜଣ ମୁଣ୍ଡିଆ ଖାଇବେ, କନ୍ୟା ପିତା ହଉଛି ସାତଟା ବାପା ଭିତରେ ଗୋଟେ ବାପା, ଅତଏବ ମୋ ବାପା ତମର ପିତୃବତ ବାପା ହେବେ, ଶ୍ୱଶୁର ବାପା, ତମେ ବାପାକୁ କାହିଁକି ମୁଣ୍ଡିଆ ମାରିଲନି? ଶିବ କହିଲେ, ମୁଣ୍ଡିଆ ମାରିଥାନ୍ତି ଯେ, ମୁଁ ମୁଣ୍ଡିଆ ମାରିଥିଲେ ତୋ ବାପାର ଅପକୀର୍ତ୍ତି ହେଇଥାନ୍ତା। କଣ ଅପକୀର୍ତ୍ତି? ନା, ମାନ୍ୟତାରେ ଯେତେ ବଡ ହୁଅନ୍ତୁ, ପିଲେମାନେ ମନେ ରଖ, ମାନ୍ୟତାରେ ଯେତେ ବଡ ହୁଅନ୍ତୁ, ଏ ଚାରି ଜଣଙ୍କୁ ତମେ ଦେଖିଲେ ମୁଣ୍ଡିଆ ମାରିବନି, ଯଦି ତମଠୁ ବୟସରେ ସାନ ହେଇଥିଲେ। ସିଏ କିଏ କଲା? ଇଏ କନ୍ୟା ପିତା ମାତା ଶୈବ, ମାତୃ ପତ୍ନୀ ଆମିବ, ପିତୃ ଭଗବାନରେ ଯଥାଙ୍ଗ ତୋରା ବୟସାନୁଯାୟୀ ଏଇ ଚାରି ଜଣଙ୍କୁ ଦେଖିଲେ ବୟସରେ ସାନ ହେଲେ ମୁଣ୍ଡିଆ ମାରିଲେ ପାପ। ଯଦିଓ ତୋ ବୟସଠୁ ଉଠିଆ, ତୋ ବୟସଠୁ ଯଦି ତୋ ଶାଶୁ ଶ୍ୱଶୁରଙ୍କ ବୟସ କମ୍ ହେଇଥବ, ଜୁଆଇଁ ବୟସ ଯଦି ଅଧିକ ହେଇଥବ, କମ ବୟସ୍କ ଶାଶୁ ଶ୍ୱଶୁରଙ୍କୁ ଜୁଆଇଁର ମୁଣ୍ଡିଆ ମାରିବା ଅଧିକାର ନାହିଁ। ସୁର ଭାଇ, ସାରଙ୍କ ମୁଣ୍ଡରେ ପାଣି ଢାଳେ, ସାର ଏତେ ବାଟ ଗାଡି ଚଲେଇକି ଆସିବେ, ମୁଣ୍ଡ ପୁରା ହିଟ୍ ମାତୁଳ ପତ୍ନୀ ଆସବ। ଆପଣ ଇଆଡ଼େ ବୁଝାନ୍ତୁ, ଇଆଡ଼େ କୁଆଡ଼େ ଗୋଳେଇଲାଣି, ଓ ପାଲା କଣ ପୋପା ଥୋଇଛି ଏଟା ପଇସା? ସୁର ଭାଇ, ତୋର କେଡ଼େ ସାହସ ମୋତେ କହୁଛୁ ବୋପା ଥୋଇଛି ପଇସା? ମୁଁ ଉପର ହାତରେ ଦେଲେ ଛୋଟ ଲୋକ ତଳ ହାତରେ ନବ, ଇଏ ମୋତେ କହୁଛୁ ତୋ ବୋପା ଥୋଇଛି। ମାତୁଳ ପତ୍ନୀ ବୋଲନ୍ତେ ଯଦି ମାଇ ଥବ, ଭଣଜାର ବୟସ ଯଦି ମାଇ ବୟସ ଠାରୁ ବଡ଼, ମାଇ ବୟସ ସାନ ହବ, ମନେ ରଖ, ସେ ଭଣଜା ମାଇଙ୍କି ମୁଣ୍ଡିଆ ମାରିବା ପୁରାଣରେ ଭୁଲ। ମନା କରିଛି ସଂସ୍କୃତି, ମନା କରିଛି ଉପନିଷଦ, ମନା କରିଛି ବେଦ, ସେତିକି ନୁହଁ। ପିତୃ ବୟବୀ ପିତୃ ବୟବୀ ଅନୁଜା, ବାପାଙ୍କର ଅନୁଜା ବୋଲେ ଦାଦା, କକା କକା, ଯଦି ପୁତୁରାର ବୟସ ଖୁଡ଼ି ବୟସ ଢୋଉ ବଡ଼, ସେ ପୁତୁରା ତା ଖୁଡ଼ିକି ମୁଣ୍ଡିଆ ମାରିଲେ ପାପ। ପିତୃଭଗ୍ନି ପିଇସି, ଯଦି ପିଇସିର ବୟସ ପୁତୁରା ବୟସ ଢୋଉ ସାନ ହେଇଥବ, ସେ ପୁତୁରା ତା ବାପାର ଭଉଣୀ ପିଇସିକି ମୁଣ୍ଡିଆ ମାରିଲେ ଜଗତରେ କୀର୍ତ୍ତି ହବ। ତେଣୁ ଏଇ ଚାରି ଜଣ ବୟସରେ ସାନ ହେଇଥିଲେ ମୁଣ୍ଡିଆ ମାରିବୁ ନାହିଁ। କଣ ସାର?
ଦର୍ଶକ ବନ୍ଧୁ, ଆମ କାର୍ଯ୍ୟକ୍ରମଟି ଆପଣମାନଙ୍କୁ କେମିତି ଲାଗିଲା ଏହାର ମତାମତ ଦିଅନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଜ୍ଞା, ହଁ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହୁଛି, ନମସ୍କାର।